ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜିର ସକାଳରୁ ଷ୍ଟାର୍ଟ କରୁଛି ଏଇ ଭିଡ଼ିଓଟି। ସାଙ୍ଗମାନେ, ଗୋଟେ କଥା ମନେ ରଖିବା ଉଚିତ, ଜଣେ ମହିଳାଙ୍କୁ ବା ଜଣେ ନାରୀଙ୍କୁ ସବୁବେଳେ ଆଗରେ ରହିବା ଉଚିତ। ସେ ଯେ ଜଣେ ହାଉସ୍ ୱାଇଫ୍ ହଉ କିମ୍ବା ଜଣେ ମଦର୍ ହଉ, ମା ହେଲା ପରେ ନିଜର ନାରୀମାନେ ନିଜର ଏମ୍ସକୁ ବା ଗୋଲ୍ ଅଫ୍ ଲାଇଫ୍କୁ ଭୁଲିଯାଆନ୍ତି। ମୁଁ ଏବେ ମା ହେଇଗଲି, ମୁଁ କିଛି କରିପାରିବିନି, କି ମୁଁ ଏବେ ହାଉସ୍ ୱାଇଫ୍ ହେଇଛି, ଘର କାମ ଛଡ଼ା ଅଲଗା କିଛି କରିପାରିବିନି, ଏସବୁ ହେଉଛି ଭୁଲ କଥା। ସବୁ ଭଉଣୀମାନେ ମନେ ରଖିବା ଉଚିତ। ତ ସାଙ୍ଗମାନେ, ସବୁ ମହିଳାମାନଙ୍କର ବା ସବୁ ଭଉଣୀମାନଙ୍କର ମନେ ରଖିବା ଉଚିତ ଯେ ବାହା ହେବା ପୂର୍ବରୁ ଯେଉଁ ଆମେ ବାପାଙ୍କଠୁ ପଇସା ମାଗୁଛେ, ଭାଇଙ୍କଠୁ ପଇସା ମାଗୁଛେ, ବାହା ହେଲା ପରେ ସ୍ୱାମୀଙ୍କ ଉପରେ ଡିପେଣ୍ଡ କରୁଛେ ସବୁବେଳେ, ସେ ପଇସା ଦେଲେ ଯାଇ ଆମେ ଚଳୁଛେ ବା ଆମର କିଛି କ'ଣ ଦରକାର ହେଲେ ଆମେ ତାହା ନଉଛେ। କିନ୍ତୁ ସବୁ ସମସ୍ତେ ମନେ ରଖିବା ଉଚିତ ଯେ ଆମେ ନିଜେ କିଛି କରିବା, ଆମେ ନିଜେ ପଇସା ଇନକମ୍ କରିବା। ସବୁବେଳେ ଅନ୍ୟ ଉପରେ ଇଣ୍ଡିପେଣ୍ଡ ସରି ଡିପେଣ୍ଡ ରହିବା ନାହିଁ। ଆମେ ସବୁବେଳେ ନିଜେ ଇଣ୍ଡିପେଣ୍ଡ ହେଇକି ଚଳିବା, ନିଜେ ଇଣ୍ଡିପେଣ୍ଡ ହେଇକି ବଞ୍ଚିବା। ହେଲେ ଯାଇକି ଏ ଯେଉଁ ଆମର ସୋସାଇଟିରେ ଯେଉଁ ଅନ୍ଧବିଶ୍ୱାସ ରହିଛି ନା ଲୋକମାନଙ୍କ ମନରେ, ସେ ଗୋଟେ ଝିଅ, ସେ କିଛି କରିପାରିବନି, ତ ଆମେ ତାଙ୍କ ମୁହଁରେ କଡ଼ା ଜବାବ ଦେଇପାରିବା ଆମେ ଯଦି କିଛି ଇନକମ୍ କରିବା। ଯେକୌଣସି କାମ କର, ବାସ୍ ପଇସା ଇନକମ୍ କର। ଗୋଟେ କଥା ମାନେ ବା ଭଉଣୀମାନେ, ଭୁଲ କାମ କେବେ ବି କରିବେନି ବା ଭୁଲ ବାଟରେ କେବେ ବି ପାଦ ଦେବେନି। ସଠିକ୍ କାମ କରିବେ ଏବଂ ପଇସା ଇନକମ୍ କରିବେ ଆଉ ଆମ ସୋସାଇଟିକୁ ଦେଖେଇ ଦେବେ, ହଁ, ମୁଁ ବି ଗୋଟେ ଝିଅ, ମୁଁ ବି କିଛି କରିପାରେ, ମୁଁ ବି ଇଣ୍ଡିପେଣ୍ଡ ହେଇକି ବଞ୍ଚିବା ଶିଖିବି। ସାଙ୍ଗମାନେ, ତ ମୁଁ ଜଣେ ହାଉସ୍ ୱାଇଫ୍ ଏବଂ ମୋର ଛୋଟ ପୁଅଟେ ଅଛି, 13 ମାସର ପୁଅ। ଆଉ ମୁଁ ଏବେ ଷ୍ଟାର୍ଟ କରିଛି ଛେଳି ପାଳନ ବା ଗୋଟ୍ ଫାର୍ମ ଷ୍ଟାର୍ଟ କରୁଛି। କିଛି ଛେଳିକୁ ରଖିଛି ବା କିଣିଛି। ତ ମୁଁ ଭାବୁଛି ଆଗକୁ ମୋର ଏହି ଛେଳି ଚାଷ ବଢ଼େଇବି ଆଉ ନିଜେ ଇଣ୍ଡିପେଣ୍ଡ ହେଇକି ରହିବି। ନମସ୍କାର, ଜୟ ଜଗନ୍ନାଥ।